ମୁମ୍ବାଇରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିକୁ ଦେଖି ମୁମ୍ବାଇରେ ଆଜି ସ୍କୁଲ ଓ କଲେଜକୁ ବନ୍ଦ ରଖାଯାଇଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ଅପିଲ କରାଯାଇଛି। ଗତକାଲି ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ମାତ୍ର 6 ଘଣ୍ଟା ମଧ୍ୟରେ 300 ମିଲିମିଟର ବର୍ଷା ହୋଇଥିଲା। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ମେଟ୍ରୋ ଟ୍ରେନ୍ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଅନେକ ବିମାନର ଉଡ଼ାଣ ବାତିଲ ବି କରାଯାଇଥିଲା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।